ଯେଉଁଟା 1992ରେ ଯେଉଁ ମଡେଲ ପ୍ରସ୍ତୁତ ହୋଇଥିଲା ବର୍ତ୍ତମାନ ତାହା ସ୍ୱୀକୃତି ପାଇଛି, ବର୍ତ୍ତମାନ ସେହି ଅନୁସାରେ କାର୍ଯ୍ୟ ହେଉଛି। ଆପଣ ଦେଖିପାରୁଥିବେ ଏ ଯେଉଁ ମଡେଲ ରହିଛି ଏକ୍ସକ୍ଲୁସିଭ ଭାବେ ଆମେ ଦେଖୁଛୁ ଓଡ଼ିଶାବାସୀଙ୍କୁ, ଯେଉଁ ରାମଲାଲା ରହିଛନ୍ତି, ଯେଉଁ ବର୍ତ୍ତମାନ ଗର୍ଭଗୃହ କଥା କୁହାଯାଉଛି ଯେଉଁଟାକି କାଫି ଚର୍ଚ୍ଚା ରହିଛି, ପ୍ରଧାନମନ୍ତ୍ରୀ ଯେଉଁଠି ଭୂମିପୂଜନ ମଧ୍ୟ କରିଥିଲେ, ଯେଉଁ ବାଳୁତ ରୂପ ରହିଛି ଶ୍ରୀକୃଷ୍ଣଙ୍କର, ଇଏ ମଡେଲରେ ମଧ୍ୟ ସେହି ବାଳୁତ ରୂପ ରହିଛି ଶ୍ରୀକୃଷ୍ଣଙ୍କର, ଯେଉଁ ରାମଙ୍କର ବର୍ତ୍ତମାନ ଏବଂ ତା ସାଇଟ୍ରେ କୃଷ୍ଣ ଭଗବାନ ମଧ୍ୟ ରହିବେ, ଜଗନ୍ନାଥଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି ଯେହେତୁ କଳିଯୁଗର ଶ୍ରେଷ୍ଠ ବଡ଼ ଠାକୁର ରହୁଛି, ଏବଂ ସବୁ ଇଏ ଯେଉଁ ଅବତାର ରହିଥିଲା ରାମଙ୍କର, ଇଏ ବିଷ୍ଣୁ ଥିଲେ ମୂଳ, ତେଣୁ ବିଷ୍ଣୁଙ୍କର ଇଏ ଗୋଟିଏ ଗୋଟିଏ ଅବତାର, ତେଣୁ ଶ୍ରୀରାମଙ୍କର ଯେଉଁ ବାଲ୍ୟ ରୂପ ରହିଛି ତାକୁ ଗର୍ଭଗୃହରେ ସ୍ଥାନ ଦିଆଯାଇଛି। ଏବଂ ଇଏ ଯେଉଁ ମଡେଲ ଯିଏ ପ୍ରସ୍ତୁତ କରିଥିଲେ ସେ ହେଉଛନ୍ତି ବିଜୟ ଡୋଡି, ଯିଏକି ରାଜସ୍ଥାନର ଇଏ ମଡେଲ ପ୍ରସ୍ତୁତ କରିଥିଲେ, ଯେଉଁଥିରେ ବର୍ତ୍ତମାନ ଯେମିତି ଆପଣ ଜାଣିଛନ୍ତି 318 ଖଣ୍ଡ ଯେଉଁ ଖମ୍ବ ରହିଛି ଏବଂ 3 ମଞ୍ଜିଲା ରହିବ ଇଏ ମନ୍ଦିରର, ଏବଂ 161 ଫୁଟ ଉଚ୍ଚତା ରହିବ, ଯାହାର ଚଉଡ଼ା ଯଦି ଆପଣ ଦେଖିବେ ଚିନ୍ମୟୀ 235 ଫୁଟ ଚଉଡ଼ା ରହିବ, 360 ଫୁଟ ମନ୍ଦିରର ଲମ୍ବ ରହିବ। ତେଣୁ ଶ୍ରୀ ରାମଲାଲାଙ୍କ ଇଏ ଯେଉଁ ଭବ୍ୟ ଦିବ୍ୟ ମନ୍ଦିର ଚିନ୍ମୟୀ ଆପଣ ଦେଖୁଛନ୍ତି, ଏ ମଡେଲ ନିଶ୍ଚିତ ଭାବେ ଲୋକମାନେ ଯେହେତୁ ମନ୍ଦିର ସମ୍ପୂର୍ଣ୍ଣ ହୋଇନାହିଁ ତେଣୁ ଏ ମଡେଲକୁ ହିଁ ଏଠି ଦର୍ଶନ କରୁଛନ୍ତି, ତେଣୁ ଇ ମଡେଲର ଯିଏ ଦେଖାରେଖା କରୁଛନ୍ତି ଆମ ସହିତ ସେ ବାବା ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯିଏ ହଜାରିଲାଲ ନାଁରେ ଏଠି ହଜାରିଲାଲ ଦାସ ବାବା ନାଁରେ ଯିଏ ଖ୍ୟାତି ଅର୍ଜନ କରିଛନ୍ତି। ବାବା ଜୀ କ୍ୟା ବୋଲେଙ୍ଗେ, କିତନେ ସାଲ ସେ ଆପ ୟେ ସେବା କର ରହେ ଔର ୟେ ଯୋ ମଡେଲ କବ ପ୍ରସ୍ତୁତ ହୁଆ ଥା, କବ ସେ ୟେ ଲୋଗ ୟହାଁ ପେ ଆକେ ଦର୍ଶନ କର ରହେ। ରାମ ଜନ୍ମଭୂମି କା ଏକ ବିଶାଳ ଆନ୍ଦୋଳନ 90 ମେ ହୁଆ ଔର 92 କା ଆନ୍ଦୋଳନ ସବସେ ବଡ଼ା ହୁଆ। ଏ ଆନ୍ଦୋଳନ ଏକ ଐତିହାସିକ ଆନ୍ଦୋଳନ ଥା। ରାମ ଜନ୍ମଭୂମି ପର କଇ ଆକ୍ରମଣ ହୁଏ ହେଁ, ଶକ ଔର ହୁଡ଼ୋ ନେ ଭି ହମାରେ ରାମ ଜନ୍ମଭୂମି ପର ଆକ୍ରମଣ କିଆ। ବାଦ ମେ 76 ବାର ଲଢ଼ାଇଆଁ ହୁଇ ହେଁ ଔର 500 ବରଷ ସେ ଉପରେ କା हमारा लड़ाई का इतिहास है। राम जन्म लीला दिखाई दे रहा है आपके पीछे, एक लीला दिखाई दे रहा है जो कृष्ण है और दूसरे साइड में राम है। भूमि का फैसला आने के बाद रामलला का ऐसा ही भव्य और दिव्य मंदिर का निर्माण कार्य चल रहा है। इसमें नीचे राम जी का बाल रूप है, ऊपर वाले खाने में राम जी सीता जी है, इसी के ऊपर एक मंजिल और बनेगा, खुला हाल रहेगा राम जन्म खुला हाल रहेगा, क्या नाम खुला हाल रहेगा, उसमें राम जी का पूरा परिवार रहेगा, 3 मंजिल बनेगा, 318 खम्भे रहेंगे, 161 फुट ऊंचाई रहेगी मंदिर की, 235 फुट चौड़ाई, 300 कितने लोग डेली कितने लोग डेली यहाँ पे आके आई। ऐसा ही इसी डिजाइन के आधार पर रामलला का राष्ट्र का सबसे मंदिर भव्य और दिव्य मंदिर का निर्माण इसी तरह बन रहा है। जनता आ रही है और अब की बार काफी संख्या में लोग दर्शन करने के लिए आ रहे हैं, और जो राम भक्त आ रहे हैं अपनी नई पुरानी पीढ़ी को सबको लेकर के अयोध्या आए, रामलला के यहाँ हाजिरी लगाए, दर्शन करें। निश्चित भावे अपन शुणुले हजारलाल बाबा आम सहित जोड़ी होते हैं जे कि निजर कथा रखुले। कैमेरा पर्सन आदित्य सहित गगन अर्गस न्यूज।